ଜୟ ଜଗନ୍ନାଥ। ଖୁସି ଆଜ୍ଞା ମଣିଷର ଅହଙ୍କାରକୁ ପରୀକ୍ଷା କରିଥାଏ ଆଉ ଦୁଃଖ ମଣିଷର ଧୈର୍ଯ୍ୟକୁ ପରୀକ୍ଷା କରିଥାଏ। ଭଗବାନ କେବେ ହେଲେ ଆଜ୍ଞା ଗୋଟେ ମଣିଷକୁ ସବୁବେଳେ ସୁଖ ଦେବେନି, ସବୁବେଳେ ଖୁସି ଦେବେନି। ଖୁସି ସାଙ୍ଗରେ ଦୁଃଖକୁ ମଧ୍ୟ ସାଇତି ରଖିଥିବେ। ହୁଏତ ଏବେ ବର୍ତ୍ତମାନ ଆମେ ଖୁସି ଭୋଗ କରୁଛେ, ଆଗକୁ ଆମର ନିଶ୍ଚିତ ଭାବରେ ଦୁଃଖ ଅଛି। ପୁଣି ଦୁଃଖ ପରେ ସୁଖ ଆସିବ, ସୁଖ ପରେ ପୁଣି ଦୁଃଖ ଆସିବ। ତେଣୁ ମହାପ୍ରଭୁ ଖୁସି ବେଳରେ ଆମମାନଙ୍କ ମନ ଭିତରେ ଉପୁଜୁଥିବା ଅହଙ୍କାରକୁ ପରୀକ୍ଷା କରନ୍ତି। ଯେତେବେଳେ ଭଗବାନ ଆମକୁ ଖୁସି ଦେଇଦେବେ, ଗୋଟିଏ ଖୁସି ପରେ ଗୋଟିଏ ଖୁସି, ଖୁସି ଉପରେ ଖୁସି ଦେଇ ଚାଲିବେ, ସେତେବେଳେ ଦେଖିବେ ଆଜ୍ଞା ମଣିଷ ମନ ଭିତରେ ଆସ୍ତେ ଆସ୍ତେ ଅହଙ୍କାର, ଗର୍ବ ସୃଷ୍ଟି ହବ। ସେତିକି ବେଳେ ଭଗବାନ ଆଜ୍ଞା ଗୋଟେ ମଣିଷକୁ ପରୀକ୍ଷା କରିବେ। କହିବେ, ଆରେ ଆକୁ ଖୁସି ଦେଲି, ସୁଖ ଦେଲି, ଏତେ ଅହଙ୍କାର ଆ ମନରେ ଆସିଗଲା। ସେଇ ଅହଙ୍କାର ରୂପକ ପାପକୁ ଭଗବାନ ଆଜ୍ଞା ଲେଖିକି ରଖନ୍ତି। ତାକୁ ଦିଅନ୍ତି କେତେବେଳେ ନା ଯେତେବେଳେ ସେଇ ମଣିଷର ପୁଣି ଦୁଃଖ ଆସେ। ସୁଖ ଉପଭୋଗ କରିଛନ୍ତି ମାନେ ଦିନେ ଆଜ୍ଞା ଦୁଃଖ ଉପଭୋଗ କରିବେ। ଦୁଃଖ ଉପଭୋଗ କରିଛନ୍ତି ମାନେ ଦିନେ ନା ଦିନେ ଆପଣ ସୁଖ ଉପଭୋଗ କରିବେ। ଯେମିତି ଗୋଟେ ରାସ୍ତାରେ ଗଲେ ଉଠାଣି ପଡ଼ିଲେ ଗଳାଣି ଆସେ, ଗଳାଣି ପଡ଼ିଲେ ଉଠାଣି ଆସେ, ସେମିତି ଆଜ୍ଞା ମଣିଷ ଜୀବନରେ ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ମଧ୍ୟ ସୁଖ ଆସେ। ସୁଖ ବେଳେ ମଣିଷ ଯୋଉ ଅହଙ୍କାର କରିଥାଏ, ଭଗବାନ ତାକୁ ସବୁ ମନେ ରଖିଥାନ୍ତି। ଜୟ ଜଗନ୍ନାଥ। ଖୁସି ଆଜ୍ଞା ମଣିଷର ଅହଙ୍କାରକୁ ପରୀକ୍ଷା କରିଥାଏ ଆଉ ଦୁଃଖ ମଣିଷର ଧୈର୍ଯ୍ୟକୁ ପରୀକ୍ଷା କରିଥାଏ। ଭଗବାନ କେବେ ହେଲେ ଆଜ୍ଞା ଗୋଟେ ମଣିଷକୁ ସବୁବେଳେ ସୁଖ ଦେବେନି, ସବୁବେଳେ ଖୁସି ଦେବେନି। ଖୁସି ସାଙ୍ଗରେ ଦୁଃଖକୁ ମଧ୍ୟ ସାଇତି ରଖିଥିବେ। ହୁଏତ ଏବେ ବର୍ତ୍ତମାନ ଆମେ ଖୁସି ଭୋଗ କରୁଛେ, ଆଗକୁ ଆମର ନିଶ୍ଚିତ ଭାବରେ ଦୁଃଖ ଅଛି। ପୁଣି ଦୁଃଖ ପରେ ସୁଖ ଆସିବ, ସୁଖ ପରେ ପୁଣି ଦୁଃଖ ଆସିବ। ତେଣୁ ମହାପ୍ରଭୁ ଖୁସି ବେଳରେ ଆମମାନଙ୍କ ମନ ଭିତରେ ଉପୁଜୁଥିବା ଅହଙ୍କାରକୁ ପରୀକ୍ଷା କରନ୍ତି। ଯେତେବେଳେ ଭଗବାନ ଆମକୁ ଖୁସି ଦେଇଦେବେ, ଗୋଟିଏ ଖୁସି ପରେ ଗୋଟିଏ ଖୁସି, ଖୁସି ଉପରେ ଖୁସି ଦେଇ ଚାଲିବେ, ସେତେବେଳେ ଦେଖିବେ ଆଜ୍ଞା ମଣିଷ ମନ ଭିତରେ ଆସ୍ତେ ଆସ୍ତେ ଅହଙ୍କାର, ଗର୍ବ ସୃଷ୍ଟି ହବ। ସେତିକି ବେଳେ ଭଗବାନ ଆଜ୍ଞା ଗୋଟେ ମଣିଷକୁ ପରୀକ୍ଷା କରିବେ। କହିବେ, ଆରେ ଆକୁ ଖୁସି ଦେଲି, ସୁଖ ଦେଲି, ଏତେ ଅହଙ୍କାର ଆ ମନରେ ଆସିଗଲା। ସେଇ ଅହଙ୍କାର ରୂପକ ପାପକୁ ଭଗବାନ ଆଜ୍ଞା ଲେଖିକି ରଖନ୍ତି। ତାକୁ ଦିଅନ୍ତି କେତେବେଳେ ନା ଯେତେବେଳେ ସେଇ ମଣିଷର ପୁଣି ଦୁଃଖ ଆସେ। ସୁଖ ଉପଭୋଗ କରିଛନ୍ତି ମାନେ ଦିନେ ଆଜ୍ଞା ଦୁଃଖ ଉପଭୋଗ କରିବେ। ଦୁଃଖ ଉପଭୋଗ କରିଛନ୍ତି ମାନେ ଦିନେ ନା ଦିନେ ଆପଣ ସୁଖ ଉପଭୋଗ କରିବେ। ଯେମିତି ଗୋଟେ ରାସ୍ତାରେ ଗଲେ ଉଠାଣି ପଡ଼ିଲେ ଗଳାଣି ଆସେ, ଗଳାଣି ପଡ଼ିଲେ ଉଠାଣି ଆସେ, ସେମିତି ଆଜ୍ଞା ମଣିଷ ଜୀବନରେ ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ମଧ୍ୟ ସୁଖ ଆସେ। ସୁଖ ବେଳେ ମଣିଷ ଯୋଉ ଅହଙ୍କାର କରିଥାଏ, ଭଗବାନ ତାକୁ ସବୁ ମନେ ରଖିଥାନ୍ତି।